अच्छे हाँ, महीनों में जबरा सपनों में सजनी सजनी पे दिल लगा गया हर तड़े रोही के मारी दिल कही ची हाय मैं तो मर गया माँ चमी बिकी दे भी ओ डार्लिंग सुना ओंडा कीनी दे भी ओ डार्लिंग तोरो बॉडी गार्ड है भी ओ डार्लिंग तो ते मोड़ी घसी दे भी ओ डार्लिंग तो पाई दे भी चलने एक्साइटिंग एपिसोड को आपन को फेवरेट प्रोग्राम मेकिंग ऑफ लव पाई कुछ भी करेगा सो व्यूअर्स आज ही हमें जा संग रे कथा बा सी हो जंती हॉलीवुड रा सबड़ स्टाइलिश डायरेक्टर स्पेशली हमर लव पाई कुछ भी करेगा रे सी डायरेक्शन दे जंती आज ही हमें तांको सहित तो भेट हो बा और जानी बा बहुत किछ कथा लव पाई कुछ भी करेगा यो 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 लव पाई कुछ भी करेगा अशोक पति देखला परे आपण बहुत ही एक्साइटेड हो जाइए कारण अशोक पति लास्ट मूवी थी लव स्टेशन जहाँ को मिलता ग्रांड सक्सेस आपण जब देखिए सही टीम रे जहाँ को अशोक पति नहीं थे बाबूशान कहतु निर्मल नायक कहतु अभिजीत मजुमदार कहतु मिहिर दास कहतु समस्त को नहीं थे पुणी थे सही टीम को से रिपीट कर बट रिपीट होना जड़े किए जानते रिपीट होना आम हिरोइन कहीं कौन पाई देखु सब लोग प्राय रिपीट होती रईटर रिपीट होना हिरोइन ये दुटा कथा उठू तो मुझे जाने मुझे जी बुझी जहाँ कैर प्रत्येक जिनस प्रोजेक्ट उपर डिपेंड कैर आम जो मैंने कम करूँ जो मैंने डायरेक्टर ठार आरंभ कर प्रत्येक लोक सिनेमार काम करने पचर प्रोजेक्ट ही डिपेंड कैर जी फिल्मटा को कहानी की नहीं कि बेस करुच्ची कहानीटा सब मुख्य बोली मुझे धरे से ये कहानी हिरोइन किए हम ए कहानी चरित्र कौन हिरोइन से एस्टाब्लीश्ड हिरोइन काम करें भल लगे कि नाई गोटे नुआ पिला काम कले भल लगे तो से हिसाब से जो लव पाई कुछ भी करेगा आम जो सब्जेक्ट तैयारी कलु बसिलुजे चरित्र तैयारी है हिरोइन आम समस्त को लगला जे ना ये स्क्रिप्ट डिमांड कर गोटे नुआ पिला लगे जो रोमांटिक स्टोरीटा आरंभ हम जो लव स्टोरीटा आरंभ हम से कौन कौन जगह लगे जमीता गोटे हिरोइन हिरो कहीपे लव पाई कुछ भी कितना जब अलग चरित्र आसी जाइए हिरोइन पुराणा हिरोइन के निजी कौटि ना कौटी साइकोलोजिकाली किसी ना किसी इंपैक्ट पड़ो तो यह सब जिन दृष्टि रखिकी सब कहानी की नजर रखिकी हिरोइन चयस कराए से हिसाब से आम सुप्रिया को नहीं सिनेमार जी जे फ्रेश पिला कि सब कहीदे कि बापा जेल भितर रही निजर कौन इच्छा ना निजर किसी ये ना तो एक्जाक्टली से प्रकार पोर्ट्रेट कर मत लगुच जेहेतु निगला तेहर आक्ट शिखा जाए ना कि सी के आक्ट करना प्रकृत में जहाँ से लग जा तो सहीटा है प्लस पॉइंट कास्टिंग से कराई सुप्रिया को
ଝିଅ ଯାହାକୁ ଆମ କାହାଣୀ ଖୋଜୁଥିଲା, ଆମ କାହାଣୀ ଡିମାଣ୍ଡ କରୁଥିଲା, ପୁରା ଗୋଟେ ଫ୍ରେଶ ଫେସ୍। ବଟ୍ ହ୍ୱାଟ୍ ଆବାଉଟ୍ ରାଇଟର? ରାଇଟରଙ୍କୁ କାହିଁକି ରିପିଟ୍ କରାହେଲାନି, କାହିଁକି ନିଆହେଲାନି? କାହିଁକି କିଏ ଆକ୍ସନ୍ ସିନ୍ ଭଲ ଲେଖିପାରନ୍ତି, କିଏ ରୋମାଣ୍ଟିକ୍ ସିନ୍ ଭଲ ଲେଖିପାରନ୍ତି, କିଏ କମର୍ସିଆଲ୍ ଡ୍ରାମା ଭଲ ଲେଖିପାରନ୍ତି, କମେଡ଼ି ଡ୍ରାମା। ସୋ ସେହି ହିସାବରେ ଯଦି ରାଇଟରଙ୍କୁ ଟିକେ ନିଆଯାଏ, ମୋତେ ଲାଗେ ଯେ ନାଇଁ, ଷ୍ଟୋରି ଉପରେ ଟିକେ ବେଶୀ ଇମ୍ପାକ୍ଟ ରହିବ, ବେଶୀ ଭଲ ହେବ। ସେଇ ଯେଉଁ ଦଖଲର କଥାଟା କାହାଣୀରେ ଦେଖାଯିବ, ପରଦାରେ ଦେଖାଯିବ, ସେହି ହିସାବରେ ଆମେ ଏଇ ଯେଉଁ ସିନେମାଟି କଲୁ ବର୍ତ୍ତମାନ। ଏଇଟା ଇଟ୍ସ ଏ ଆଉଟ୍ ଆଣ୍ଡ ଆଉଟ୍ କମର୍ସିଆଲ୍ ଫିଲ୍ମ ୱିଥ୍ ଲଟ୍ସ ଅଫ୍ କମେଡ଼ି ସିକ୍ୱେନ୍ସ। ଇଭିନ୍ ବିଗିନିଂରୁ ବାବୁସାନ୍ର ଚରିତ୍ରକୁ ତିଆରି କରିବାର ଯଦି ମୁଁ କହିବି, ରଞ୍ଜିତ ପଟ୍ଟନାୟକଙ୍କର ହାତ ଅଛି ପଛରେ, କାରଣ ପ୍ରଥମ ସିନେମା ବାବୁସାନଙ୍କର ରୋମିଓ ରଞ୍ଜିତ ପଟ୍ଟନାୟକ ଲେଖିଥିଲେ। ସୋ ତା ପରେ ପରେ ପର୍ଯ୍ୟାୟରେ ବହୁତ କିଛି ଲେଖିଛନ୍ତି। ସୋ ଲଭ୍ ଷ୍ଟେସନ୍ର କାହାଣୀ ହିସାବରେ ଆମେ ଜଣେ ସେମିତି ସେତେବେଳେ ଗୋଟେ ନୂଆ ରାଇଟର ହିସାବରେ ମୁଁ କହିବି, ବିଶେଷ ନ ଲେଖିଥିଲେ, ଅଳ୍ପ କିଛି ଲେଖିଥିଲେ କିନ୍ତୁ ବିଶେଷ ସିନେମା କରିନଥିଲେ ସନ୍ତୋଷ ବାବୁ, ତାଙ୍କୁ ନେଇଥିଲୁ ଏବଂ ଗୋଟେ ଫ୍ରେଶନେସ୍ ପାଇଥିଲୁ। ଗୋଟେ ଜର୍ଣ୍ଣିର ଫିଲ୍ମ ଥିଲା, ଜର୍ଣ୍ଣିର ଫିଲ୍ମ ବହୁତ କମ୍ ହୁଏ ଓଡ଼ିଶାରେ ଏବଂ ଓଡ଼ିଶାରେ ପ୍ରଥମ ଗୋଟେ ଜର୍ଣ୍ଣିର ଫିଲ୍ମ ହୋଇଥିଲା। ତ ସେ ଜାଗାରେ କୌଣସି ପ୍ରକାର ଅଲଗା କାହାଣୀର ଛାପ ନ ପଡ଼ୁ, କିନ୍ତୁ ଏହି ସିନେମାରେ ଗୋଟେ ଏକ୍ସପିରିଏନ୍ସ ଲୋକ ଖୋଜୁଥିଲୁ ଆମେ, ଯିଏ ଭଲ କମେଡ଼ି ଦେଇପାରିବେ, ଭଲ ଡ୍ରାମା ଦେଇପାରିବେ ଏବଂ ବାବୁସାନ୍ର ଚରିତ୍ରକୁ ବୁଝିପାରିବେ, ତାକୁ ଭଲ ଡାଇଲଗ୍ ଦେଇପାରିବେ। ସୋ ଏସବୁ ଦୃଷ୍ଟିରୁ ଆମକୁ ଲାଗିଥିଲା ଯେ ନାଇଁ, ଜଣେ ପ୍ରଖ୍ୟାତ ଲେଖକ ରଞ୍ଜିତ ପଟ୍ଟନାୟକ, ତାଙ୍କୁ ନିଆଯିବ। ତୁ ସିନେମା ଦେଖୁନୁ? ଆରେ ହିରୋ ମାନେ କେମିତି ଛୋଟବେଳେ ବାନା ପାତ୍ର ହେଇକି ବୁଲନ୍ତି, ତାପରେ ବଡ ହେଇଗଲେ ସୁନା ପିଲା ହେଇଯାନ୍ତି, ହିରୋ ହିରୋ ଏଣ୍ଟ୍ରି ମାନନ୍ତି ଆଉ କେତେ ବଡ ଲୋକ ହେଇଯାନ୍ତି ଦେଖିବୁ ସିନେମାରେ। ଆମେମାନେ ପଚାରିଥିଲୁ କି ଅଶୋକ ପତି ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟାକୁ ଭାବନ୍ତି ନିଜର ମୁଭି ପାଇଁ, ହିରୋ ହିରୋଇନ୍ ବା ଯାହା ବି ଅଛି ମୁଭିରେ ସବୁଠୁ ଇମ୍ପୋର୍ଟାଣ୍ଟ ସେ କ'ଣ ଭାବନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, ମୋ ସିନେମାରେ ନିଶ୍ଚିନ୍ତ ଭାବରେ ସବୁ ଭଲ। ପ୍ରଥମ କଥା ହେଲା, ମୁଁ ଭାବେ ଯେକୌଣସି ପ୍ରୋଜେକ୍ଟ କରିବାକୁ ହେଲେ, ଯେକୌଣସି ସିନେମା କରିବାକୁ ହେଲେ କିମ୍ବା ଲାଇଫ୍ରେ କୌଣସି କାମ କରିବାକୁ ହେଲେ, ଖରାପ ତ ସବୁଆଡ଼େ ରହିବ କିନ୍ତୁ ନିଜକୁ ପ୍ରଥମେ ଭଲ ହେବାକୁ ପଡ଼ିବ। ଆଚ୍ଛା, ସେ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି କି ସିଏ ଭଲ ନା ମୋତେ ସେମିତି ଶୁଭୁଛି, ଟିକେ ଶୁଣିବା ଆଉ ଥରେ। ସେଇ ଖରାପ ଗୁଡ଼ାକୁ ଯଦି ଆମେ ଭଲ କରାଇପାରିଲେ, ଟିକେ ଚେଷ୍ଟା କରିକି ହିରୋଇନ୍ଙ୍କ ପଛରେ ଯଦି କାମ କରାଗଲା, ସେଇ ହିରୋଇନ୍ ଦିନେ ଭଲ ହିରୋଇନ୍ ବାହାରନ୍ତି ଏବଂ ଭଲ ଆକ୍ଟିଂ କରନ୍ତି ଏବଂ ପରଦା ଉପରେ ସମସ୍ତେ କହନ୍ତି ପ୍ରିମିୟର ଦିନ, ଆରେ ବାହ ବଢ଼ିଆ ନୂଆ ହିରୋଇନ୍ ବଢ଼ିଆ କରିଛନ୍ତି, ପ୍ରମୋସନ୍ରେ ଟିକେ ସମସ୍ତଙ୍କ ସପୋର୍ଟ ଟାଣିବାକୁ ପଡ଼ିବ, ଏସବୁ କରିକିରି ଯଦି ପ୍ରମୋସନ୍ର ପ୍ଲାନିଂ କରାଯାଇପାରିବ, ସେଇ ଯଦି ଖରାପ ପ୍ରମୋସନ୍ ଥିବ ସେଇଟା ମଧ୍ୟ ଭଲ ହେଇଯିବ। ତ ଭଲଟା କେତେବେଳେ ନଥାଏ କେଉଁଠି, କେବେ ବି ହାତକୁ ଭଲ ଜିନିଷଟା ଆସେନି, ତାକୁ କରିବାକୁ ପଡ଼େ ମିଶି ମାସିକିରି। ଏବଂ ସିନେମା ଗୋଟେ ଏମିତିଆ ଜିନିଷ, ଏକୁଟିଆ କେହି କେବେ କରିପାରନ୍ତିନି, ଏବଂ ପରଦାରେ ଯେଉଁ ପ୍ରଥମ ଦିନ ଯେତେବେଳେ ସିନେମା ରିଲିଜ୍ ହୁଏ, ସେଇ ଯେଉଁ ଏଫର୍ଟଟା ସ୍କ୍ରିନ୍ରେ ଦେଖାଯାଏ, ଭଲ ଫିଲ୍ମ କି ଖରାପ ଫିଲ୍ମ ଯେଉଁ ଲୋକ କୁହନ୍ତି, ସେ ଭଲ ଫିଲ୍ମ ପଛରେ ଗୁଡ଼ାଏ ଭଲ କଥାର ଜିନିଷ ଥାଏ। ଆଜ୍ଞା, ସତ କଥା, ଅଶୋକ ପତିଙ୍କର କଥାଟା ପୁରା 100% ସତ। କାରଣ ଗୋଟେ ମୁଭିର ସକ୍ସେସ୍ ପାଇଁ, ଗୋଟେ ପରଦାରେ ତାକୁ ଦର୍ଶକ ଦେଖିକି ତାଳି ମାରିବା ପାଇଁ, ଆପଣ ଡିରେକ୍ଟରଠୁ ଆରମ୍ଭ କରିକି ହିରୋ ହିରୋଇନ୍ ଯିଏ ବି ହୁଅନ୍ତୁ, ଇଭିନ୍ ଗୋଟେ ସ୍ପଟ ବଏ କଥା କୁହନ୍ତୁ, ସମସ୍ତଙ୍କର ଇକ୍ୱାଲି ଇମ୍ପୋର୍ଟାନ୍ସ ଥାଏ। ବହୁତ କିଛି, ସେଇ ଯେମିତି ହଉ ହିରୋ ହଉ, ହିରୋଇନ୍ ହଉ, ପ୍ରମୋସନ୍ ହଉ, ମ୍ୟୁଜିକ୍ ହଉ, ଲିରିକ୍ସ ହଉ, ଡିରେକ୍ସନ୍ ହଉ, ଇଭିନ୍ ଗୋଟେ ଶେଷ ସ୍ତରରେ କାମ କରୁଥିବା ପିଲାଟି ଯିଏ ଆମକୁ ପ୍ରତ୍ୟେକ ଦିନ ଆସି ପଛରେ ଠିଆ ହେଇକି ମଧ୍ୟ କହେ, ଭାଇନା ଟିକେ ଖାଇଦିଅନ୍ତୁ ନା, ଖାଇଦିଅନ୍ତୁ ନା, ସେ ଲୋକର ସେଇ ଯେଉଁ ଚେଷ୍ଟାଟା, ସେଇ ଯେଉଁ ପ୍ରଚେଷ୍ଟାଟା, ସେତିକି ଭଲ ନଥିଲେ, ସେଇ ଉପାସ ବେଳେ ବି ବେଳେବେଳେ ଲାଗେ ଯେ ନାଇଁ, ପେଟ ପୁରେଇକି ଆମେମାନେ ଖାଇଛୁ। ତ ସେଇ ଯେଉଁ ଜିନିଷ, ସେଇ ଯେଉଁ ଭଲ ପଦ କଥା ତାକୁ ମୁଁ କହିଲି, କିମ୍ବା ମୋତେ ସିଏ ଭଲ ପଦ କଥା କହିଲା କି ମେକଅପ୍ ବାଲା ଯେଉଁ ମେକଅପ୍ କରୁଛି, ଯଦି ସେ ଟିକେ ଭୁଲ କରିଦେଇଛି, ଆମେ ଯଦି ତାକୁ ସପୋର୍ଟ କରିକି ଟିକେ ଭଲ ମେକଅପ୍ କରିଦେଉ, ସେ ହିରୋଇନ୍ ବଢ଼ିଆ ଦେଖାଯାଏ। ସୋ ଗୋଟେ କୋପରେସନ୍ରେ ପୁରା ସିନେମା କରାଯାଏ, ଗୋଟେ ପରିବାର ପରିକା ଗୋଟେ ସିନେମା ସବୁବେଳେ, ପ୍ରତ୍ୟେକ ଦିନ ଆମେ ସକାଳୁ ବାହାରୁ,
ଗୋଟେ ଜାଗାରେ ପୁଣି ସମାନ ମୁହଁ ସମସ୍ତେ ଦେଖା ହୁଅନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୁଣି ଫେରୁ ପୁଣି ସକାଳ ହୁଏ ଏମିତି ହେଇକି ଗୋଟେ 40-50 ଦିନର କାମ କରାଯାଏ ଏମିତି ହେଇକିରି ଭଲ ଜିନିଷଟେ ହୁଏ ଗୋଟେ ଭଲ ଜିନିଷଟା କେମିତି ହୁଏ ତାର ଗୋଟେ ନମୁନା ଦେଖିବା କଥା ନା ନାହିଁ ଚାଲନ୍ତୁ ଦେଖିବା ଆମ ଡିରେକ୍ଟର ଅଶୋକ ପତିଙ୍କ କଥା କେତେ ସତ କହିବି ଏମିତି କେବେ କିଛି ନଥାଏ ଯେ ଯେ ପ୍ରତ୍ୟେକ ଜିନିଷ ଗୋଟେ ଭଲ ଥାଏ କେଉଁଠି ନା କେଉଁଠି ଖରାପ ଥାଏ ତାକୁ ଭଲ କରିବାକୁ ପଡ଼େ ସେଥିପାଇଁ ଭଲ ଭଲ ଲୋକମାନଙ୍କୁ ଚାରିପଟରେ ଯଦି ନିଆଯାଏ ସବୁବେଳେ ଏବଂ ଚିନ୍ତାଧାରା ପଜିଟିଭ୍ ଥିବ ଯେତେ ଖରାପ କଥା ଆସୁ ଆମେ ତାକୁ ଭଲ କରି ବାହାରିବୁ ତାହେଲେ ଗୋଟେ ଭଲ ପ୍ରଡ଼କ୍ଟ ବାହାରିବ ଏବଂ ମୋ ସିନେମାରେ ଏପର୍ଯ୍ୟନ୍ତ ମୁଁ କହିବି ଏବଂ ଯେତେ ସିନେମା ମଧ୍ୟ କରିଛି ସବୁବେଳେ ଭଲ ଲୋକମାନେ ମିଳିଛନ୍ତି ଏବଂ ଭଲ କଥା ହେଇଛି ଏବଂ ଏ ସିନେମାରେ ସବୁ ଭଲ सजनी सजनी पे दिल आ गया हर तले रही की मारी दिल कोई जी हर में तो मर गया कुछ भी करेगा यो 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 कुछ भी करेगा ये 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 दीवारी वारी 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 ସବୁ ଭଲ ଲଭ୍ ପାଇଁ କୁଛ ବି କରେ ଘରେ ସବୁ ଭଲ ଏଇଆ କହିକି ଆମ ଡିରେକ୍ଟର ଯିଏ ଅଶୋକ ପତି ଅଛନ୍ତି ଖସି ଯିବାକୁ ବସିଛନ୍ତି ହେଲେ ଆଜ୍ଞା ଆମେ ଛାଡ଼ିଲେ ଭଲ ଭିତରେ ଜମା ନୁହଁ ଆମକୁ ଦରକାର ସେଇ ସବୁ ଭଲ ଭିତରେ ସବୁଠୁ ଭଲ କିଏ ଏଇଟା ଜାଣିବା ପାଇଁ ଗୋଟେ ବାଟ ଅଛି ଚାଲନ୍ତୁ ତାଙ୍କୁ ପଚାରିବା ଯଦି ତରଙ୍ଗ ସିନେ ପ୍ରଡ଼କ୍ସନ୍ ନିଜର ନେକ୍ସଟ ପ୍ରୋଜେକ୍ଟ ପାଇଁ ତାଙ୍କୁ ସାଇନ୍ କରେଇଲେ ଆଉ କହିଲେ ଆପଣ ଆଇଦର ହିରୋଙ୍କୁ ନେବେ ଅର୍ ହିରୋଇନ୍କୁ ନେବେ ତାର ସେ କି ଉତ୍ତର ଦେବେ ଶୁଣିବା ଚାଲନ୍ତୁ ପ୍ରଥମତଃ ମୋତେ ଏଇଟା ବଡ଼ ଝଗଡ଼ା ହେବ ମୋର ତରଙ୍ଗ ସହିତ ଯେ ଏମିତି ଅପସନ୍ କାହିଁକି ଦେବେ କାରଣ ଦୁଇ ଜଣ ଯାକ ବହୁତ ଭଲ ବାବୁଶାନ ତ ଜାଣିଛନ୍ତି ପବ୍ଲିକ୍ ଜାଣିଛନ୍ତି ବାବୁଶାନ ସହିତ ମୁଁ ବହୁତ ହି ଫିଲ୍ମ କରିଛି ବାବୁଶାନ ତା କ୍ୟାରିଅର ଅଧିକା ସିନେମା ମୋ ସହିତ କରିଛି ଆମର ଗୋଟେ ଭଲ ଭାଇବ୍ରେସନ୍ ଅଛି ମୁଁ କେବେ ବି ଚାହିଁବିନି ବାବୁଶାନକୁ ଲୁଜ୍ କରିବା ପାଇଁ ମିଳିଗଲେ ନା ଉତ୍ତର ବାବୁଶାନକୁ ଛାଡ଼ିବାକୁ ମୁଁ ଜମା ଚାହିଁବିନି ବାବୁଶାନକୁ ଛାଡ଼ିବାକୁ କେହି ଚାହିଁବିନି ନେଚୁରାଲ ଆଜ୍ଞା ଟେଷ୍ଟେଡ୍ ଓକେ ହିରୋ ସୁପ୍ରିୟା ତ ନୂଆ ମୁଭି ରିଲିଜ୍ ପରେ ଜଣାପଡ଼ିବ ଅଡିଏନ୍ସ ଆକ୍ସେପ୍ଟ କରୁଛନ୍ତି କି ନାହିଁ ତେଣୁ ସୁପ୍ରିୟାଙ୍କୁ ସାକ୍ରିଫାଇସ୍ କରିଦେବେ ଅଶୋକ ପତି ହେଲେ ବାବୁଶାନକୁ ଛାଡ଼ି ପାରିବେନି ହେଲୋ ସୁପ୍ରିୟା ଦେଖୁଛ ତ ଆମ ପ୍ରୋଗ୍ରାମ କଣ କହୁଛନ୍ତି ଅଶୋକ ସାର୍ କାଲି ସକାଳେ କେଉଁଠି ନା କେଉଁଠି ସେ ଭଲ କାମ କଲେ ଆମକୁ ସମସ୍ତଙ୍କୁ ଖୁସି ଲାଗିବ ତରଙ୍ଗ ଟିମ୍କୁ ଖୁସି ଲାଗିବ ମୋତେ ଖୁସି ଲାଗିବ ଯେ ନାହିଁ ଆମ ପିଲା ଟେ ଭଲ କାମ କରୁଛି ସୋ ସେ ଦୃଷ୍ଟିରୁ ମୋତେ ଲାଗୁନି ଯେ ଏମିତି ଅପସନ୍ ତରଙ୍ଗ କେବେ ଦେଇପାରିବ ଯଦି ବି ଦେଲେ କେଉଁଠି ନା କେଉଁଠି ଗଳେଇ ପଶି ମିଛ କହି ସତ କହି ମୁଁ ଦୁଇ ଜଣଙ୍କୁ ହିଁ ନେଇଯିବି କହିଲେ ହିମାଳୟ ଆଣିବି ଠେଲି ଠେଲି ତା ଉପରେ ଟେବୁଲ ଥୋଇ ଲୁଡ଼ୁ ଖେଳିବ ଡେଲି ତତେ ମୁଁ ନେବି ଓ ଡାର୍ଲିଂ ସେଠି ଲସି ପିଏଇବି ଓ ଡାର୍ଲିଂ ତାଜ ମହଲକୁ ଆଣି ଓ ଡାର୍ଲିଂ ତତେ ଗିଫ୍ଟ କରିଦେବି ଓ ଡାର୍ଲିଂ ତୋ ପାଇଁ ଗଲେ ଫାଶୀରେ ଚଢି ଲଭ୍ ପାଇଁ କୁଛ ବି କରେଗାର ସବୁ ଗୀତ ହିଟ୍ ଅଭିଜିତକୁ ଅଲରେଡି ପାସ୍ ମାର୍କ ଦେଇସାରିଲେଣି ପରୀକ୍ଷା ପୂର୍ବରୁ ଆମ ଅଡିଏନ୍ସ ସେ ଗବର ଗୀତ କୁହନ୍ତୁ ଉଲ୍ଲାଲା ଗୀତ କୁହନ୍ତୁ କି ଟାଇଟଲ ଟ୍ରାକ୍ କୁହନ୍ତୁ ସେମିତି ଅଶୋକ ପତି କହିପାରିବେ କି ତାଙ୍କର ଯେତେ ବି ମୁଭିରେ ସିନ୍ ଅଛି ସବୁଠୁ ଇଣ୍ଟରେଷ୍ଟିଂ ସିନ୍ କୋଉଟା ଥିଲା ଏ ଫିଲ୍ମରେ ମୁଁ ସବୁବେଳେ କହିଛି ସମସ୍ତଙ୍କୁ ଯେ ଇଟ୍ସ ଏ ଡବଲ ହିରୋ ସବଜେକ୍ଟ ହଠାତ୍ କିନା ଲୋକଙ୍କୁ ଲାଗିବ ଯେ ବାବୁଶାନ୍ତ ହିରୋ ଡବଲ ହିରୋ କ'ଣ ନା ଏଠି ଯେଉଁ ଚରିତ୍ର ଅଛନ୍ତି ମିହିର ଦାସ ଯେଉଁ ଚରିତ୍ର କରୁଛନ୍ତି ହି ଇଜ୍ ୱାନ୍ ଟାଇପ୍ ଅଫ୍ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଯିଏକି ମଙ୍ଗର ମାନେ ଡଙ୍ଗାର ଆଉ ଗୋଟେ ମଙ୍ଗ ସିଏ ଧରିଛନ୍ତି ଏ ସିନ୍ ସମ୍ପୂର୍ଣ୍ଣ ରୂପେ ଅଲଗା
ସେଇଥିପାଇଁ ମୁଁ କହୁଛି ଭାରି ଚ୍ୟାଲେଞ୍ଜିଂ ସିନ୍ ଏଇଟା ମୋ ପାଇଁ ହେଇଥିଲା ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ପାଇଁ ହେଇଥିଲା। ପାଖାପାଖି ମୋତେ ଲାଗିଥିଲା ଏଇ ଗୋଟେ ସିନ୍ କରିବା ପାଇଁ 2 ଦିନ ସମୟ ଲାଗିଥିଲା। ଆମେ କଥା ହଉଥିଲୁ ଇଣ୍ଟରେଷ୍ଟିଂ ସିନ୍ ବିଷୟରେ, ଡାଇରେକ୍ଟରଙ୍କ ପାଇଁ କୋଉ ସିନ୍ଟା ଥିଲା ସବୁଠୁ ଚ୍ୟାଲେଞ୍ଜିଂ? 2 ଦିନ ମାନେ ଭାବିପାରୁଥିବେ ଯେ ଗୋଟେ 12-24 ଘଣ୍ଟା ଲାଗିଥିଲା ଗୋଟେ ସିନ୍ କରିବା ପାଇଁ, ଆଣ୍ଡ ବହୁତ ଡିଫିକଲ୍ଟ ହେଇଥିଲା। ଯେଉଁ ଜାଗାରେ ଆମେ କରୁଥିଲୁ ସୁଟିଂ, ଏଇଟା ଆମର ତରଙ୍ଗର ଦୁର୍ଗା ସିରିଏଲ୍ ସେଟ୍ରେ କରୁଥିଲୁ, ସେଥିପାଇଁ ସେମାନେ ବହୁତ ହି କଷ୍ଟ ପାଇଛନ୍ତି ଆମ ପାଇଁ। ବାରମ୍ବାର ଆମେ କ୍ୟାନସଲ୍ କରିଛୁ, ତାଙ୍କ ସେଟ୍କୁ ନେଇଛୁ, ପୁଣି ତାକୁ ହାୟର କରିଛୁ, ପୁଣି କ୍ୟାନସଲ୍ କରିଛୁ, ସେମାନଙ୍କର ସିରିଏଲ୍ ପ୍ରୋବ୍ଲେମ୍ ହେଉଥାଏ। ଆଣ୍ଡ ତା ଭିତରେ ଆମେ ବିଭିନ୍ନ ଅଲଗା ଦିନରେ 2 ଦିନ କରିକିରି ସୁଟିଂ କଲୁ। ଆଣ୍ଡ ଏ ସିନ୍ଟା ବହୁତ ହି ଡିଫିକଲ୍ଟ ଥିଲା ମୋ ପାଇଁ ଏବଂ ଆର୍ଟିଷ୍ଟମାନଙ୍କ ପାଇଁ, ଆଣ୍ଡ ବହୁତ ଚ୍ୟାଲେଞ୍ଜିଂ ସିନ୍ ଥିଲା। ଏଇଟା ଥିଲା ସବୁଠୁ ଇଣ୍ଟରେଷ୍ଟିଂ ସିନ୍। ତେବେ ସବୁଠୁ ଟେନସନ୍ ବାଲା ସିନ୍ କ'ଣ ଥିଲା ଯୋଉଟା କଲା ବେଳେ ଅଶୋକ ପତିଙ୍କୁ ବହୁତ ଟେନସନ୍ ଲାଗୁଥିଲା? ସିନେମାଟା ପ୍ରଥମେ ଯେଉଁଦିନ ଫାଇନାଲ୍ କଲି ଏ ସବଜେକ୍ଟଟା, ସେଇଟା ହିଁ ସବୁଠୁ ବଡ଼ ଟେନସନ୍ର ମୋମେଣ୍ଟ ଥିଲା। ପ୍ରଥମେ ଷ୍ଟୋରିଟା ମୁଁ ଶୁଣେଇ ଦେଇଥିଲି, ଯେତେବେଳେ ଶୁଣେଇ ଦେଲି ତରଙ୍ଗରେ ଜାଗି ମ୍ୟାମ୍, ରଞ୍ଜନ ବାବୁ, ଦେବୀ ଭାଇ, ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ସେଇ ମୋମେଣ୍ଟଟା ନିହାତି ଭାବରେ ମୋ ପାଇଁ ତ ଭିତରେ ଗୋଟେ ଟେନସନ୍ର ମୋମେଣ୍ଟ ଥିଲା, ବହୁତ ବଡ଼ କଥା ଥିଲା। କିନ୍ତୁ ଆକ୍ସେପ୍ଟ କରିଛି ମାନେ କରିକି ଦେବି, ଏବଂ ସେ ଚେଷ୍ଟା ଆରମ୍ଭ କରିଥିଲି। ଭିଜୁଆଲି କେମିତି ଭଲ ଦେଖାଯିବ, କେମିତି ନୂଆ ଦେଖାଯିବ, ଗାଁର କାହାଣୀ ଥିଲା, ଭଲ ଗାଁଟେ ଦେଖିବାକୁ ଯାଇକରି ମୁଁ ଚଏସ୍ କରିଥିଲି ବାରିପଦା, ମୟୂରଭଞ୍ଜ, ଉଦଳା, ଏହିସବୁ ଜାଗା। ଜାଣିଛି ବର୍ଷା ସିଜିନ୍, ଜାଣିଛି ସବୁ ପ୍ରୋବ୍ଲେମ୍ ଆସିବ, ତଥାପି ତା ଭିତରେ ସାହସ କରି ପୁରା ଟିମ୍କି ନେଇ 70 ଜଣ ମେମ୍ବରକୁ ନେଇକରି ପହଞ୍ଚିଥିଲି ଉଦଳାରେ। ପ୍ରଥମ ଦିନ ସୁଟିଂ ରହିକି ଯାଇ ବସିଛୁ, ବର୍ଷା ବର୍ଷା ବର୍ଷା, କିନ୍ତୁ ସେଇ ବର୍ଷା ଭିତରେ ଟୋଟାଲ ଟିମ୍ର ସ୍ପିରିଟ୍, କେଉଁଠି ମେକଅପ୍ ମ୍ୟାନ୍ ଜାଗା ନଥାଏ, ଜଙ୍ଗଲ ଭିତରେ ଜାଗା ନଥାଏ କେଉଁଠି ମେକଅପ୍ ଦେବା ପାଇଁ, ତଥାପି ଆର୍ଟିଷ୍ଟମାନେ କୋପରେଟ୍ କରିଛନ୍ତି, ଟେକ୍ନିସିଆନ୍ ମାନେ ମେକଅପ୍ ମ୍ୟାନ୍ ହଉ, କେଉଁଠି ଜରି ଟାଣି ଦେଇକରି ଗାଡ଼ିକୁ ଗାଡ଼ି ଭିତରେ ଜରି ଟାଣି ଦେଇକରି ମେକଅପ୍ କରିଛନ୍ତି, ସେଇଠି ବର୍ଷା ପାଣି ପଡ଼ୁଥିବ ଟେକି ଦେଇକରି ଏମିତି ହାତରେ ଟେକି ଦେଉଥାନ୍ତି, ବର୍ଷା ପାଣି ପଡ଼ୁଥାଏ ତ କାହା ଦେହରେ ପଡ଼ିଲାଣି, ସେଇଠି ମେକଅପ୍ ହେଇଛନ୍ତି ଆର୍ଟିଷ୍ଟମାନେ। କ୍ୟାମେରାମ୍ୟାନ୍ ଠାରୁ ଆରମ୍ଭ କରି ଲାଇଟ୍ ମ୍ୟାନ୍ ପର୍ଯ୍ୟନ୍ତ, କେଉଁଠି ଜେନେରେଟର୍ର ଗାଡ଼ି ପଶିଗଲାଣି ତ କେଉଁଠି ଆର୍ଟିଷ୍ଟର ଗାଡ଼ି କାଦୁଅ ଭିତରେ ପଶିଗଲାଣି, ତା ଭିତରେ ବି କଷ୍ଟ ହେଉଥାଏ ଲୋକମାନଙ୍କୁ, ଏତେ ବଡ଼ ବଡ଼ ଓଜନର କ୍ରେନ୍, ଟ୍ରଲି, ଇଏ ସିଏ ସେମାନେ କାନ୍ଧେଇକରି ଉଠେଇକରି ଯାଇକରି ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ଝରଣା ଭିତରେ ପହଞ୍ଚିଛନ୍ତି। ବର୍ଷା ହେଉଥାଏ ତା ଭିତରେ ବି ଆମେ ସୁଟିଂ କରିଛୁ। ମୋର ମନେ ଅଛି ଆମର ଲାଇନ୍ ପ୍ରଡ୍ୟୁସର୍ ଥାନ୍ତି, ମିହିର ଭାଇ ହେରିକା ଯାଇ ପହଞ୍ଚିଥାନ୍ତି, ମୋର ସେଦିନର ବାବୁସାନ ଯେତେକ ସାଙ୍ଗ ସେମାନେ ଯାଇକି ପହଞ୍ଚନ୍ତି, ଆମେ ଗୋଟେ ଲୋକେସନ୍ ପାଇଥାଉ ସେଦିନ ସବାଇ ଘାସ, ଯେଉଁଟାକି ଦୂରରୁ ଲାଗିବନି କୁଜିଆ, ଏଇଟା ଆମେ ଇଣ୍ଡିଆରେ ସୁଟିଂ କରିଛୁ। ବହୁତ ହି ଗ୍ରୀନ୍ ପ୍ୟାଚ୍, ଖାଲି ଲାଗୁଥାଏ ଯେ ବର୍ଷା ନ ହୋଇକି ସେଦିନ ଟିକେ ପବନ ହେଉଥାନ୍ତା, ଯଦି ସେ ଆହୁରି ସୁନ୍ଦର ଲାଗିଥାନ୍ତା, କେଉଁଠି ନା କେଉଁଠି ଗୋଟେ ବିଦେଶର ଫିଲ୍ ଦେଇଥାନ୍ତା। ସେଠି ବର୍ଷା ହେଉଛି ତା ଭିତରେ ବି ଆମେ ସୁଟିଂ କରିଛୁ ସେ ଜାଗାରେ, ଏବଂ ତାକୁ ଚେଷ୍ଟା କରିଛନ୍ତି କ୍ୟାମେରାମ୍ୟାନ୍ କେମିତି ଆଡ଼ଜଷ୍ଟ କରିବା ପାଇଁ, ଅନ୍ଧାର ହେଇଆସୁଛି, ବର୍ଷା ଛାଡ଼ୁନାହିଁ, ସେ ଜାଗା କାଲି ପରିବର୍ତ୍ତନ କରିବାକୁ ପଡ଼ିବ। ଟୋଟାଲ ଆର୍ଟିଷ୍ଟ କୋପରେଟ୍ କରିଛନ୍ତି, କ୍ୟାମେରାମ୍ୟାନ୍ କଷ୍ଟ କରିଛନ୍ତି, ଟେକ୍ନିସିଆନ୍ କଷ୍ଟ କରିଛନ୍ତି। ବର୍ଷା ସିନା ଏଇ ମୁଭିର ସୁଟିଂ ଡେଜ୍ ବଢ଼େଇ ଦେଲା, ହେଲେ ସମସ୍ତେ ବା କହୁଛନ୍ତି ଅଶୋକ ପତି ସବୁଠୁ କଷ୍ଟଲି ଡିରେକ୍ଟର, ତାଙ୍କୁ ନେଲା ମାନେ ସୁଟିଂ ଡେଜ୍ ବଢ଼ିବ ହିଁ ବଢ଼ିବ, ଏଇଟା କେତେ ଦୂର ସତ? 7 ଦିନର ସେଡ୍ୟୁଲ୍ ସେଇଟା 10 ଦିନ ହେଇଗଲା, ହିରୋଇନ୍ର ଦେହ ଖରାପ ହେଇଗଲା, ତାକୁ ସାଲାଇନ୍ ଲାଗିଲା, ସେଦିନ ସୁଟିଂ ବନ୍ଦ ହେଲା, ତା ଭିତରେ ବାବୁସାନର ଦେହ ଖରାପ ହୋଇଛି, ତା ଭିତରେ ଟେକ୍ନିସିଆନ୍ ମାନଙ୍କର ଦେହ ଖରାପ ହୋଇଛି, ଏମିତି ହେଇ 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 ବହୁ କଷ୍ଟରେ ଉଦଳାରେ ସୁଟିଂ ସେଡ୍ୟୁଲ୍ ସରିଲା। ତାପରେ ଭୁବନେଶ୍ୱରର ଆରମ୍ଭ ହେଲା, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆମକୁ ବହୁତ ଅସୁବିଧା କଲା, ତଥାପି ସେଇ ଭିତରେ ଛୋଟ ପିଲାଙ୍କର ସିକ୍ୱେନ୍ସ ମୁଁ କରିଛି। ମୋର ମନେ ଅଛି ଦୋଳି ସିକ୍ୱେନ୍ସ ଗୋଟେ ଥିଲା, ବାବୁସାନର ଛୋଟ ରୋଲ୍ ଯିଏ କରୁଛନ୍ତି, ହିରୋଇନ୍ର ଛୋଟ ରୋଲ୍ ଯେଉଁ ପିଲା 2 ଜଣ କରୁଛନ୍ତି, ସେମାନେ ଓଦା ହେଇକରି ପୁରା ଦିନ ତାଙ୍କର ମୁଁ ମୋଣ୍ଟାଇଜ୍ କରିଛି। ଏଇ ତମାଣ୍ଡର ଗାଁ ଭିତରେ ପୁରା ଦିନ ବର୍ଷା ହେଉଛି, ଗୋଟିଏ ଡର ଥାଏ ବର୍ଷା, ଯଦି ବର୍ଷା ହେଇଯିବ କେତେ ଟେନସନ୍ ହବ, ଯଦି ବର୍ଷା ହେଇଯିବ କ'ଣ ହବ, ଯଦି ବର୍ଷା ହେଇଯିବ ସରିବନି, ନ ସରିଲେ ଦିନ ବଢ଼ିଯିବ। ଠିକ କଥା ଆଜ୍ଞା, ଆପଣଙ୍କ ସିନେମାକୁ ଭଲ କୁହନ୍ତି ସମସ୍ତେ, ହେଲେ ଭଲ ସିନେମା ପାଇଁ ସୁଟିଂ ଡେଜ୍ ଏତେ ଭଲ ଦରକାର? ପ୍ରକୃତ କଥା ହୁଏ ସିନେମାରେ ଯେତେବେଳେ କାହାଣୀ ବଛାଯାଏ, ସିନେମାରେ ଯେତେବେଳେ ଷ୍ଟୋରି ହୁଏ, ତ
ପ୍ରତ୍ୟେକ ସିନେମାରେ ଗୋଟେ ମାପକାଠି ଥାଏ, ସବୁବେଳେ ଗୋଟେ ହିସାବ ଥାଏ ଯେ ଏଇ ସିନେମାଟାକୁ ଏଇ ପ୍ରକାରରେ କରିବାକୁ ହେଲେ ସେଇଟା ଏତିକି ଦିନ ଲାଗିବ। ତ ଗୋଟେ ବଡ଼ ସିନେମା ଏବଂ ଭଲ ସିନେମା କରିବାକୁ ହେଲେ ଗୋଟେ ମିନିମମ୍ ସମୟ ଦରକାର ପଡ଼େ, ମିନିମମ୍ ବାତାବରଣ ଦରକାର ପଡ଼େ, ଆଟମୋସ୍ଫିୟର ଦରକାର ପଡ଼େ। ଅଶୋକ ପତିଙ୍କର ମ୍ୟାକ୍ସିମମ୍ ଫିଲ୍ମର ଟାଇଟଲ ଯୋଡ଼ା ହେଇଥାଏ ଲଭ। କାହିଁକି ଲଭଟା କ'ଣ ତାଙ୍କ ପାଇଁ ବହୁତ ସ୍ପେଶିଆଲ, ନା ଲଭଟା ତାଙ୍କ ପାଇଁ ଲକି, ନା କ'ଣ? ଏପର୍ଯ୍ୟନ୍ତ ମୋତେ କିନ୍ତୁ ଚାନ୍ସ ମିଳିନି ସେଇ କୁଛଟା ପାଇଁ, ତ ମୁଁ ଅପେକ୍ଷା କରିଛି ଯେ କେବେ ମୁଁ କ'ଣ କରିବି। ସୋ ସେମିତି ଗୋଟେ ବଡ଼ ଘଟଣା କିଛି ଏପର୍ଯ୍ୟନ୍ତ ଘଟି ନାହିଁ, ଛୋଟ ଛୋଟ ବିଭିନ୍ନ କଥା ଲାଇଫ୍ରେ ଘଟିଛି, ତ ସେଗୁଡ଼ାରେ କିନ୍ତୁ ଏତେ ଇଣ୍ଟରେଷ୍ଟିଂ ନୁହଁ। ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥାକୁ ଅପେକ୍ଷା କରିଛି। ସୋ ସେଇଟା ଯେତେବେଳେ ହେବ ତାହେଲେ ମୁଁ ଲଭ୍ ପାଇଁ କୁଛ ବି କରେଗା ପାର୍ଟ ଟୁ ସେଇଟାକୁ ନେଇକରି ବନେଇବି। ନିଜେ ମୁଭି ବନାଉଛନ୍ତି ଲଭ୍ ପାଇଁ କୁଛ ବି କରେଗା, ଆଉ କ'ଣ କରିବେ କ'ଣ କରିବେ ଭାବି ହେଉଛନ୍ତି। କିନ୍ତୁ ଆମେ ଯଦି ଆମ ଅଡିଏନ୍ସ ମାନଙ୍କୁ ପଚାରିବା, ଆଜ୍ଞା ବିନ୍ଦାସ ଆନ୍ସର ଥାଏ, ଦେଖିବା କ'ଣ ଆନ୍ସର ଦେଇଛନ୍ତି। ଆପଣ ଯଦି ଚାହୁଁଛନ୍ତି କହିବା ପାଇଁ ଆପଣ ଲଭ୍ ପାଇଁ କ'ଣ କରିପାରିବେ, ଫୋନ ଉଠାନ୍ତୁ, ରେକର୍ଡ କରନ୍ତୁ ଆପଣ ଲଭ୍ ପାଇଁ କ'ଣ କରିପାରିବେ, ଆଉ ପଠେଇ ଦିଅନ୍ତୁ 7077710423। ଅର୍ ଆପଣ ଫେସବୁକ୍ରେ ବି ଅପଲୋଡ୍ କରିପାରିବେ ହାସ୍ LPKK। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି, ଯାହାର ଭିଡ଼ିଓ ହବ ସବୁଠୁ ଭଲ ତାକୁ ମିଳିବ ପୁରା ଗୋଟେ ଦିନ ବିତେଇବା ପାଇଁ ଆମ ହିରୋ ହିରୋଇନ୍ଙ୍କ ସାଙ୍ଗରେ। ମେକିଂ ଅଫ୍ ଲଭ୍ ପାଇଁ କୁଛ ବି କରେଗା।